ନମସ୍କାର। ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ପଞ୍ଚକୋଷର ଦ୍ୱିତୀୟ କୋଷ, ଯେଉଁଟା ହେଉଛି ଆମର ପ୍ରାଣମୟ କୋଷ। ପ୍ରାଣମୟ କୋଷ ଉପରେ ଆମେ ଆଲୋଚନା କରିବା। କଥାରେ ଅଛି, ଯେମିତି ଶ୍ୱାସ ସେମିତି ମନ, ଯେମିତି ମନ ସେମିତି ଜୀବନ। ତେଣୁ ପ୍ରାଣମୟ କୋଷ ହେଉଛି ଆମର ଶରୀର ଏବଂ ମନ ମଧ୍ୟରେ ଗୋଟିଏ ସେତୁ ବା ବ୍ରିଜ। ପ୍ରାଣମୟ କୋଷ ମୁଖ୍ୟତଃ ଆମକୁ ଶ୍ୱାସ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଶ୍ୱାସ ଆମକୁ ଲାଗୁଛି ବହୁତ ସାଧାରଣ ଜିନିଷ, କିନ୍ତୁ ଏହାର ବିକାଶ ପାଇଁ ଆମକୁ ମଧ୍ୟ କାମ କରିବାକୁ ପଡ଼ିବ। ଖାସ କରିକି ପିଲାମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ, କିଛି ପିଲା ସବୁବେଳେ ଶକ୍ତିଶାଳୀ, ସକ୍ରିୟ, ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଆଉ କିଛି ଜଣ ପିଲା ବହୁତ କମ କଥାରେ ଚିଡ଼ି ଯାଆନ୍ତି, ବହୁତ ଜଲ୍ଦି ହାଲିଆ ହେଇଯାଆନ୍ତି। ଏଇ ହେଉଛି ତାଙ୍କ ଭିତରେ ଥିବା ପ୍ରାଣ ଶକ୍ତିର ସଠିକ ବିକାଶ ନ ହୋଇଥିବାର ସୂଚକ। ତେଣୁ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ କାର୍ଯ୍ୟ ହେଉଛି ସବୁଦିନ ସକାଳେ ଖୋଲା ପବନ ବା ମୁକ୍ତ ପରିବେଶରେ କିଛି ସମୟ ପାଇଁ ଆମେ ବୁଲିବା କିମ୍ବା ବସିବା, କିଛି ବି କରିପାରିବା, କିନ୍ତୁ ଖୋଲା ପରିବେଶରେ ରହିବା ଉଚିତ। ଏହାଦ୍ୱାରା ଅଟୋମେଟିକ୍ ଆମ ପ୍ରାଣ ଶକ୍ତିର ବିକାଶ ହୋଇଥାଏ। କିଛି ନହେଲେ 10 ମିନିଟ୍, 15 ମିନିଟ୍ ମୁକ୍ତ ଭାବରେ ମୁକ୍ତ ପରିବେଶରେ ଆମେ ବୁଲିବା। ଦ୍ୱିତୀୟ ପଏଣ୍ଟ ହେଉଛି ଶ୍ୱାସ, ବ୍ରିଦିଂ କେମିତି କରିବା। ସେଇ ଖୋଲା ପରିବେଶରେ ଆମେ ଆମର ବ୍ରିଦିଂ ପ୍ରତି ସଚେତନ ହେବା। ପ୍ରତି ପ୍ରଶ୍ୱାସ ସହିତ ଆମେ ଭିତରକୁ ଯିବା ଏବଂ ପ୍ରତି ନିଶ୍ୱାସ ସହିତ ବାହାରକୁ ଆସିବା। ଏଇ ଏକ୍ସରସାଇଜ ଦ୍ୱାରା ଆମର ପ୍ରାଣଶକ୍ତିର ବିକାଶ ହୋଇଥାଏ। ତୃତୀୟ ପଏଣ୍ଟ ହେଉଛି ଡିପ୍ ବ୍ରିଦିଂ। ଡିପ୍ ବ୍ରିଦିଂରେ ଆମେ ସାଧାରଣତଃ ବହୁତ ସମୟ ପର୍ଯ୍ୟନ୍ତ ପ୍ରଶ୍ୱାସ ଭିତରକୁ ନେଉ ଏବଂ ତାପରେ ନିଶ୍ୱାସ ବାହାରକୁ ଛାଡ଼ିଥାଉ। ସାଧାରଣ ଦିନ ଭିତରେ ଆମେ କେମିତି ନିଶ୍ୱାସ ନେଉ, ଆମେ ଜାଣିପାରୁନା। କିନ୍ତୁ ଆମେ ଯଦି ସବୁଦିନ ସକାଳେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ହେଉ ପଛେ, ଯଦି ଡିପ୍ ବ୍ରିଦିଂ କରିବା, ଆମର ପ୍ରଶ୍ୱାସ ଏବଂ ନିଶ୍ୱାସକୁ ଅଧିକ ସମୟ ଅଧିକ ଗଭୀରରେ ନେବା, ତେବେ ଏହାଦ୍ୱାରା ଆମେ ପ୍ରାଣଶକ୍ତିର ବିକାଶ କରିଥାଉ। ତାପର ପଏଣ୍ଟ ହେଉଛି ଆମ ଘରେ ବା ଗୃହ ଭିତରେ ଆମେ ପରିବେଶକୁ ସବୁବେଳେ ପଜିଟିଭ ରଖିବା। ଯଦି ଆମ ଘର ଭିତରେ ସବୁବେଳେ କଳି କଜିଆ, ଏଇଭଳିଆ ବିଭିନ୍ନ ପ୍ରକାର ନେଗେଟିଭ ପରିବେଶ ଥାଏ, ତେବେ ପିଲାମାନଙ୍କ ପ୍ରାଣଶକ୍ତିର ବିକାଶ ହେଇପାରେ ନାହିଁ। ତେଣୁ ଏଇ ଜିନିଷଟିକୁ ଆମେ ନିହାତି ଗୁରୁତ୍ୱ ଦେବା। ଯେଉଁ ପରିବେଶରେ ପିଲାଟି ବଢ଼ୁଛି, ସେ ପରିବେଶକୁ ନିହାତି ଚେଷ୍ଟା କରିବା ଆମେ ପଜିଟିଭ ରଖିବା ପାଇଁ। ତେଣୁ ଆମେ ୟାର ପରବର୍ତ୍ତୀ କୋଷ, ମନୋମୟ କୋଷର କିପରି ବିକାଶ କରିବା, ସେ ଉପରେ ଆଲୋଚନା କରିବା। ମନୋମୟ କୋଷ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା କେବଳ ପିଲାମାନଙ୍କ ପାଇଁ ନୁହେଁ, ଆମେ ବଡ଼ମାନେ ମଧ୍ୟ କିପରି ଏହାର ଉନ୍ନତି କରିବା ତା ମାଧ୍ୟମରେ ଦେଖିପାରିବା। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Thank you so much.